ଆଜି ଆମ ଘରକୁ କିଏ ଆସିଥିଲା କୁହନା? 10ଟା ଖଣ୍ଡେ ବେଳେ ଇଏ ମତେ ଫୋନ କରିକି କହିଲେ ଜଲ୍ଦି ଦୋକାନକୁ ଆସ, ମୁଁ ବଜାରକୁ ଯିମି ଦୋକାନ ସଉଦା ହେରିକା ଆଣିତେ। ଆଉ ଶୀଘ୍ର ଶୀଘ୍ର ଆମେ ଯାଇକି ଦୋକାନ ପହଞ୍ଚି ଯାଇଥିଲେ। ଆଉ ତାପରେ ସେ ବଜାରକୁ ପଳେଇଲେ ଦୋକାନ ସଉଦା ହେରିକା ଆଣିତେ। ଆଉ ସବୁ କାମ ସାରିକି ସେ ତାଙ୍କର ଆସିଲା ବେଳକୁ ଆମେ ତାପରେ ଘରକୁ ପଳେଇ ଆସିଲେ। ଆଉ ଆସିକି ଦେଖିଲା ବେଳକୁ ଘରେ ଆସିକି ମୋ ମା ପହଞ୍ଚି ଯାଇଛି। ଆଉ ମୁଁ ତ ତାକୁ ଦେଖିକି ପୁରା ଖୁସି ହେଇଗଲି, କିନ୍ତୁ ସିଏ ପୁରା ମତେ ଦେଖିକି ଡିପ୍ରେସନକୁ ପଳେଇଲା। ଖାଇନି ପିଇନି ସକାଳୁ ପାଖରୁ ଘରୁ ବାହାରି ଆସିଛି, କିନ୍ତୁ ଏଇଠି ଆସିକି ପୁରା ରୋଷେଇ ବାସ ସବୁ କରିକି ପୁରା ରେଡି କରିଦେଇଛି। ଆଉ କାଳେ ମୁଁ ଲେଟ୍ରେ ଆସିଲି ନା, କାଳେ ହଇରାଣ ହେମି ବୋଲିକି। ଆଉ ମୁଁ ଆସିକି ସାଙ୍ଗେ ସାଙ୍ଗେ ମତେ ଏତେ ଜୋରସେ ଭୋକ ଲାଗୁଥିଲା, ମୁଁ ମିଠା ଗୋଟେ ଖାଇଦେଇକି ତାକୁ ସାଙ୍ଗେ ସାଙ୍ଗେ କହିଲି ମା ଟିକେ ମ୍ୟାଗି ବନେଇ ଦେନା। ଏତେ ବଦମାସ ମୁଁ, ତାକୁ ଖା ବୋଲି ନ କହିକି ନିଜେ ଖାଇସାରିଲିଣି। ଆଉ ତାପରେ ସେ ଫେର ଖଣ୍ଡେ ସେଉ କାଟି ଆଣିକି ଦେଲା, ଆଉ କହିଲା ନେ ଏ ସେଉଟାକୁ ଖାଇଦେ। ଆଉ ତାକୁ ଖାଇ ଖାଇକା ସେ ବସିକି କହୁଥିଲା ସେ ବସରେ ଆଜି କେତେ ହଇରାଣ ହେଇକି ଆସିଛି। ଏଇ ବସ୍ ବାଲା ଗୁଡାକ ନା ଭାରି ଇଏ, ତାଙ୍କୁ କହିଥିବ ଆଏ ସେଠି ନେଇକି ଛାଡିଦେ, ସେମାନେ ସେଇ ଛକରେ ନ ଛାଡିକି ଆଗରେ ଛାଡିଦେବେ, ନହେଲେ ନାଇଁ ପଛରେ ଛାଡିଦେବେ। ମାକୁ ବି ଠିକ ସେ ରୋଗ କରିଥିଲା, ତାକୁ ହାଇ ହାଫ କିଲୋମିଟର ପଛକୁ ଛାଡି ଦେଇଥିଲା। ବିଚାରା ଢେର କଷ୍ଟରେ ଚାଲି ଚାଲିକି ଆଇଲା। ଆଉ ତାପରେ ମା ଝିଅ ପୁରା ଏଠି ଗପେଇତେ ବସିଗଲେ। ଆଉ ଗପି ଗପିକା ନା ମତେ ପୁରା ଏଠି ଶୋଇ ପଡନି, ଏକାଥରେ ତଳେ ଥରେ ଶୋଇ ପଡନି, ପୁଣି ଆଉ ଥରେ ତା ଉପରେ ଯାଇକି ଶୋଇକି ପୁଣି କଥା ହେନି। ଦିନଟାରେ 10 ଥର ଖଣ୍ଡେ ଫୋନରେ କଥା ହଉଥିବା, କିନ୍ତୁ ତଥାପି ମା ଝିଅ ତ ଦେଖା ସାକ୍ଷାତ ହେଇଯିବ ମାନେ ପୁଣି କଥା ଚାଲିଲା ଆମର। ଆଜି ପାଇଁ ରହିଲି। ଜୟ ଶ୍ରୀ ଜଗନ୍ନାଥ।